ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାରେ କିଛି ପ୍ରଶ୍ନ ସହିତ। ଆଜି ଆମେ ଜାଣିବା କିଛି ପୁରାଣ ବିଷୟରେ। ତ ମାନେ ପୁରାଣ ବିଷୟରେ କିଛି ଜାଣିବା, ଆଧ୍ୟାତ୍ମିକ ବିଷୟରେ। ତ ଆଗ ମାନେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଇଥିଲି ମନ୍ଦିରମାନଙ୍କ ବିଷୟରେ କିଛି ପ୍ରଶ୍ନ। ତ ଆଜି ଆମେ ପୁରାଣ ବିଷୟରେ କିଛି ଜାଣିବା। ଚାଲ ଦେଖିବା ପ୍ରଶ୍ନ ସବୁ କ'ଣ ରହିଛି। ପ୍ରଶ୍ନ ନମ୍ବର 1, ସିଂହ କାହାର ବାହନ ଅଟେ? ସିଂହ କାହାର ବାହନ ଅଟେ? ଉତ୍ତର ହେଉଛି ଦେବୀ ଦୁର୍ଗାଙ୍କର ବାହନ ଅଟେ। ତ ଏବେ ଦେଖିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2, କୈକେୟୀ କେଉଁ ରାଜାଙ୍କର ରାଣୀ ଥିଲେ? କୈକେୟୀ କେଉଁ ରାଜାଙ୍କର ରାଣୀ ଥିଲେ? ଉତ୍ତର ହେଉଛି ରାଜା ଦଶରଥଙ୍କର। ପ୍ରଶ୍ନ ନମ୍ବର 3, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ସବୁଠାରୁ ବଡ଼ ଭାଇଙ୍କ ନାମ କ'ଣ? ଉତ୍ତର ହେଉଛି ଯୁଧିଷ୍ଠିର। ଉତ୍ତର ହେଉଛି ଯୁଧିଷ୍ଠିର। ପ୍ରଶ୍ନ ନମ୍ବର 4, ପେଚା କାହାର ବାହନ ଅଟେ? ପେଚା କାହାର ବାହନ ଅଟେ? ଉତ୍ତର ହେଉଛି ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କର ବାହନ ପେଚା ଅଟେ। ପ୍ରଶ୍ନ ନମ୍ବର 5, ଗନ୍ଧମାର୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ ବା ଗନ୍ଧମାର୍ଦନ ପାହାଡ଼ କିଏ ଉପାଡ଼ି ଆଣିଥିଲେ? ଉତ୍ତର ହେଉଛି ହନୁମାନ। ଉତ୍ତର ହେଉଛି ହନୁମାନ। ପ୍ରଶ୍ନ ନମ୍ବର 6, ବହୁତ ସୁନ୍ଦର ପ୍ରଶ୍ନଟିଏ। ଶ୍ରୀକୃଷ୍ଣ ପିଲାଦିନରେ କ'ଣ ଖାଇବାକୁ ଭଲ ପାଉଥିଲେ? ଶ୍ରୀକୃଷ୍ଣ ପିଲାଦିନରେ କ'ଣ ଖାଇବାକୁ ଭଲ ପାଉଥିଲେ? ଉତ୍ତର ହେଉଛି ଲହୁଣୀ। ଲହୁଣୀ ଖାଇବା ପାଇଁ ଶ୍ରୀକୃଷ୍ଣ ବହୁତ ଭଲ ପାଉଥିଲେ। ପ୍ରଶ୍ନ ନମ୍ବର 7, ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପି ଦେଇଥିଲେ? ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପି ଦେଇଥିଲେ? ଉତ୍ତର ହେଉଛି ବଳି। ଉତ୍ତର ହେଉଛି ବଳି। ପ୍ରଶ୍ନ ନମ୍ବର 8, କର୍ଣ୍ଣଙ୍କର ମାଙ୍କର ନାମ କ'ଣ ଅଟେ? ପ୍ରଶ୍ନ ନମ୍ବର 8, କର୍ଣ୍ଣଙ୍କର ମାଙ୍କର ନାମ କ'ଣ ଅଟେ? ଉତ୍ତର ହେଉଛି କୁନ୍ତି। ଉତ୍ତର ହେଉଛି କୁନ୍ତି। ପ୍ରଶ୍ନ ନମ୍ବର 9, ପ୍ରହ୍ଲାଦଙ୍କର ପିତାଙ୍କର ନାମ କ'ଣ ଅଟେ? ପ୍ରହ୍ଲାଦଙ୍କର ପିତାଙ୍କର ନାମ କ'ଣ ଅଟେ? ଉତ୍ତର ହେଉଛି ହିରଣ୍ୟକଶ୍ୟପ। ଉତ୍ତର ହେଉଛି ହିରଣ୍ୟକଶ୍ୟପ। ପ୍ରଶ୍ନ ନମ୍ବର 10, ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ? ଉତ୍ତର ହେଉଛି ପିତୃସତ୍ୟ ପାଳନ ପାଇଁ। ପ୍ରଶ୍ନ ନମ୍ବର 11, କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥସ୍ଥାନ ବୁଲାଉଥିଲେ? ଉତ୍ତର ହେଉଛି ଶ୍ରବଣ କୁମାର। ଉତ୍ତର ହେଉଛି ଶ୍ରବଣ କୁମାର। ନମ୍ବର 12, ଧ୍ରୁବଙ୍କର ମାତାଙ୍କ ନାମ କ'ଣ ଥିଲା? ଧ୍ରୁବଙ୍କର ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ସୁନୀତି। ଉତ୍ତର ହେଉଛି ସୁନୀତି। ତ ଆଜି ଆପଣମାନଙ୍କ ପାଇଁ 12ଟି ପ୍ରଶ୍ନ ରହିଥିଲା। ତ କିଛି ମୁଁ ତ କହିବି, ଏଇଟା ଛୋଟ ପିଲାଙ୍କ ପାଇଁ, ମାନେ ଷ୍ଟାଣ୍ଡାର୍ଡ଼ 1 ହୁଅନ୍ତୁ, 2 ହୁଅନ୍ତୁ, ଆମ ଓଡ଼ିଆରେ କ୍ଲାସ୍ 1, 2 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏଇସବୁ କଥା ଜାଣିବା କଥା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ସହିତ। ରହୁଛି, ବାଏ ବାଏ।